ଆଜ୍ଞା ଗୋଟେ ମୁଁ ମ୍ୟୁଜିକ୍ଟେ ବଜେଇବି, ଆପଣ ବୁଝିଯିବେ ଯେ ମ୍ୟୁଜିକ୍ଟା କୋଉଠି ହେଲା। ଆପଣ ଭାବୁଥିବେ ଚାନ୍ଦିନୀ କ'ଣ ପାଗଳି ହେଇଗଲେଣି, ଏଇଠି ବସିକି ଯୁଦ୍ଧ କରୁଛି। ମୁଁ ଯୁଦ୍ଧ କରିବି ବିନା ସକାଳେ, ବିପରୀତ ବୁଦ୍ଧି ମୋର ନୁହଁ। ସେ ମା ମାନଙ୍କ କହିଲୁ ରାସ୍ତା ଉପରେ ଗଡ଼ା ଗଡ଼ି ଘୋଷଡ଼ା ପିଟା ଲୁଗା ଖୋଲି ପକେଇକି ଭେନିଟ୍ରେ ମରାମରି କିଣ ଇରେ। ଆପଣ ଏବେ କହିବେ କୋଉ ରାସ୍ତା ଉପରେ? ରାସ୍ତା ଉପରେ ମାନେ ଘରୁ ବାହାରିକି ଯଦି ପୁଣି କୋଉଠି? ସ୍କୁଲରେ, ସେଠି ଛୋଟ ଛୁଆମାନେ ପାଠ ପଢୁଛନ୍ତି, ସେଠି ଦିଦି ସାର୍ ମାନେ ଅଛନ୍ତି। ଇଏ ଇଏ ନାଇଁ, ଏଇଟା ହେଉଛି ମାଇଗ୍ନା ପାୱାର, ଦେଖନ୍ତୁ। ଏ ବୋଉ କି ଭାଷାରେ ଭାଇ, ଇଏ ଭାଇ ପିଟା ପିଟି ହେଲେ ହେଇନି। ନାନୀ ଏବେ ଜାଣିପାରୁନାହାନ୍ତି ଭେନିଟ୍ରେ ପିଟି ପକେଇଲେଣି। ନାନୀ ଟିକେ ଓଡ଼ଣି ସମ୍ଭାଳ, ଗଳି ପଇଲା। ଏ ଭଗବାନ, ଏଇଟା ତଳେ ପକେଇକି ଲୋ ବୋଉ ଲୋ ଏ ହେ ଲୁଗା ସମ୍ଭାଳରେ। ଏ ଭାଇ ଗୋଇଠା ଫୋଇଠା ନାଦେଲାଣି। ହେ ଭାଇ, ଇଏ କ'ଣ ଏଠୁ ଛାଡ଼ିକି ପୁଣି ସେଠି ଗଲେଣି? ଇଲୁ ଇଲୁ ଲୁଲୁ, ଇଏ ଦଳ ପରିବର୍ତ୍ତନ କରୁଛନ୍ତି। ଇଏ ଭଗବାନ, ମୋତେ ଏମାନଙ୍କୁ ଦେଖିକି ଏଇ ଯେଉଁ ଆମର ସବୁ ବୁଝିପାରୁଛନ୍ତି। କ'ଣ ସେ ଯେଉଁ ଇଲେକ୍ସନ୍ ଟାଇମ୍ରେ ଯେଉଁ ବାଡ଼ପିଟା ଲାଗନ୍ତିନି, ମାନେ କଥାରେ କଥାରେ ଭୋଟ ଭୋଟରେ, ମୋତେ ସେମିତିଆ ଅବସ୍ଥା ଲାଗିନି ଆଜ୍ଞା। ଘଟଣା ବି ସେମିତିଆ, ଏଇ କିଛି ଟଙ୍କା ପାଇଁ ଯେଉଁ କୋରା କରେ, ଇରେ ପାଣି ଦିଅ ବା ତାଙ୍କୁ। ଇଏ ଦେହ ହାତ କ'ଣ ହେଇଗଲାଣି ବୋଝ? ଏତେ ମାଡ଼ଗୋଳ ପରେ ଇଲେ ଭାଇ, ତୁମେ ଏମିତିଆ ମାଡ଼ଗୋଳ କରୁଛ, ତୁମେ ପାକିସ୍ତାନ ବର୍ଡର୍ ପଳଉନ, ସେଇଠି ମାଡ଼ଗୋଳ କରିକି ଲୋକଙ୍କୁ ହେଲେ ବଞ୍ଚେଇବ। ଏଇଟା ଏଠି ସ୍କୁଲ ଭିତରେ କି ଗଡ଼ାପଡ଼ା, ମୋତେ କିନ୍ତୁ ଭାରି ମଜା ଲାଗୁଛି, ଆଉ ଟିକେ ଦେଖିବା। ଆପଣ ଭାବୁଥିବେ ବାହାର କଳିରେ ମଜା ନେଲେ ବହୁତ ଖରାପ କଥା ଚାନ୍ଦିନୀ। ଆଲୋ ହେ, ବାହାର କଳିରେ ମୁଁ ମଜା କ'ଣ? ଦୁନିଆ ସାରା ବା ମଜା ନେଉଛନ୍ତି, ତୁମକୁ ନାଜ ସରମ ଅଛି? ଗାଁରେ ମୁହଁ ଟେକି ବାଟ ଚାଲିପାରିବ? ଓଡ଼ିଶା ସାରା ତୁମ ଭିଡ଼ିଓ ଦେଖୁଛନ୍ତି? ଛି, ଆଜ୍ଞା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର, ସେଇଠୁ 100 meters ଖଣ୍ଡେ ଭିତରୁ ଟିକେ ଦୂରରେ ହବ, ସେଇଠି ଯେଉଁ ଯେଉଁ ଆଜିକାଲି କରୁନାହାନ୍ତି ମାଇକିନା କଳି ହେଉଛନ୍ତି ବା, ଏଇଟା ଯଦି ଦେଖିଲେ SHG ଗ୍ରୁପ ସ୍ୱୟଂ ସାହିକା ଗୋଷ୍ଠୀ, ଏମାନେ ଗୋଷ୍ଠୀ ନୁହେଁ, ଗୋଷ୍ଠୀ ଉନ୍ନୟନ କରୁଛନ୍ତି, ଉନ୍ନୟନ ନୁହେଁ ମାନେ ବଢ଼ଉଛନ୍ତି ମାଡ଼ଗୋଳ ଲାଗି। ଏଇ ଯେଉଁ ସ୍କୁଲଟା ନାହିଁ କି, ଇଏ ତାଳପଦର ନୋଡାଲ ସ୍କୁଲର ଦୃଶ୍ୟ ଆଜ୍ଞା। ଏଇ ଯେଉଁମାନେ ମାଡ଼ଗୋଳ ଲାଗୁଛନ୍ତି, ଏମାନେ କେହି ଟିଚର ଫିଚର ନୁହନ୍ତି, ଏମାନେ ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ମାତ୍ର ତାଙ୍କେ ତାଙ୍କ ଭିତରେ ଏଇ ଯେଉଁ ପଇସା ଦେଣ ନେଣ କାରବାର, ସପ୍ତାହ ପାଇଲେ ଚାଲେ ଦେଇଯା, ସେଇ ଯେଉଁ ପାଲା ଏମାନଙ୍କର ଚାଲିଛି, ଆଉ ଟିକେ ଦେଖିବା। ଏଇ ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ ହଉନି କିଏ, ସେଇଟାକୁ ନେଇକି ତ ପାଲା। ଆଉ ହେଇଠି ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି? ଛିଆଲୋ ଥୁ ଥୁ କ'ଣ କହିଲେଣି? ଏ ଭାଉଜ ମାଉସୀ ମାନେ, ନାଇଁ ଲୋ ମା, ଇଏ ଚଣ୍ଡି ଚାମୁଣ୍ଡା ମାନେ, ତମେ ଆଉ ଅନେଇଲ ସ୍କୁଲରେ ମଧ୍ୟାହ୍ନ ଭୋଜନ ପଛେ ରୋଷେଇ ନକର, ଇଏ ଛୁଆ ପଛେ ଖାଲି ଅଣ୍ଡା ଖାଇକି ରହିଯିବେ। ଇଏ ଭାଇ, ତମେ ଏମିତି ମାଡ଼ଗୋଳ ହୁଅନି, କ'ଣ ଶିଖିବେ ଛୁଆମାନେ? ହଁ, ତଳେ ଗଡ଼ା ପୋଡ଼ା ହେଇକି ମାଡ଼ଗୋଳ ହେଉଛ କି ଲାଜ କର। ଆରେ ଆହୁରି ଗୋଟେ କଥା, ଏର ଯୋଉ ମାଇଗିଣା ମାନେ ଯୋଉ ଘୋଷଡ଼ା ତୋଡ଼ା ହେଇକି ଚୁଟି ଘୋଷଡ଼ା ଘୋଷଡ଼ି ହେଇକି କୁଟାକୁଟି ହେଉଛନ୍ତି, ହଁ, ସେମାନଙ୍କର ପିଲା ଛୁଆ ଥିବେ କି ନାହିଁ? ତାଙ୍କେ କେଉଁ କଲେଜରେ ପଢ଼ୁଥିବେ କି ସ୍କୁଲରେ ପଢ଼ୁଥିବେ? ସେ ଡାକୁଥିବ, ଶୁଣ ରେ ଶୁଣ, ତୋ ମା କେମିତି ସ୍କୁଲରେ ଗୋଟ ପଟ ହେଉଛୁ ଦେଖିବୁ। ହେ ଭଗବାନ, ତମ ଅଣ୍ଡରା ବି କୋଉଠି ଥାଏ ଚାପ, ତୋ ମାଇଣା କେମିତି ହେଉଛୁ ଯାହାର ଦେଖିବୁ? ତଳେ ଗୋଟ ପଟାଏ ନୁଗା ଗଳେଇ ପକେଇକି ଭେନିଟ୍ରେ କୁଟା କୁଟି ହେଇଗଲାଣି, କ'ଣ ପାଇଁ? ଏ ତୁଚ୍ଛା ମଧ୍ୟାହ୍ନ ଭୋଜନ ପାଇଁ। ସରକାର ପାୱାର ଦେଇଛନ୍ତି ବା, ଗର୍ଲ ପାୱାର ନାହିଁ, ମାଇଣା ପାୱାର। ଚାଲ ନମସ୍କାର। ଏ ଭାଇ, ମୁଁ ଆଉ ଏ ମାଡ଼ଗୋଳ ଦେଖିପାରିବିନି,
କି ଯଦି ଆପଣମାନଙ୍କ ପାଖରେ ଏମିତି ଅନୋଖା ଭିଡ଼ିଓ ଅଛି କି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ତାହେଲେ ପକ୍କା ଭିଡ଼ିଓ ବନାନ୍ତୁ ଆଉ ପଠାଇଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।